ଲୋକମାନଙ୍କର ଦୁଇଟି ଟपिକ୍ ଉପରେ ସବୁଠାରୁ ଅଧିକ ଇଣ୍ଟରେଷ୍ଟ ରହିଥାଏ। ଗୋटे ହେଉଛି ବିଶାଳ ଅନ୍ତରୀକ୍ଷର ଦୁନିଆ ଏବଂ ଗଭୀର ସମୁଦ୍ର ଭିତରର କାହାଣୀ। ଏ ଦୁଇଟି ସ୍ଥାନରେ ରହିଛି ବହୁତ ବଡ଼ ବଡ଼ ରହସ୍ୟ। କାରଣ ଆଧୁନିକ ବିଜ୍ଞାନ ପାଖରେ ବି ଏହା ବିଷୟରେ ବହୁତ କମ୍ ତଥ୍ୟ ରହିଛି। ଯଦି ସମୁଦ୍ରର 750 ମିଟର ଗଭୀରକୁ କୌଣସି ସବମେରାଇନ୍ ଚାଲିଯାଏ ତାହେଲେ ସେଥିରେ ଯେଉଁ ବିସ୍ଫୋରଣ ହେବ ସାରା ସମୁଦ୍ର ଥରି ଉଠିବ। ଯଦି ଜଣେ ସାଧାରଣ ମଣିଷ ସମୁଦ୍ର 1 କିଲୋମିଟର ଗଭୀରକୁ ବିନା ଅକ୍ସିଜେନ୍ ସିଲିଣ୍ଡରରେ ଚାଲିଯିବ ତାହେଲେ ତାର ଫୁସ୍ଫୁସ୍ ଫାଟିଯିବ। ବର୍ତ୍ତମାନ ସମୟରେ ସମୁଦ୍ରର ସବୁଠାରୁ ଗଭୀର ସ୍ଥାନ ହେଉଛି ଚ୍ୟାଲେଞ୍ଜର ଡିପ୍, ଯାହାକି ମେରିଆନା ଟ୍ରେଞ୍ଜରେ ରହିଛି। ଏହି ସ୍ଥାନର ଗଭୀରତା ହେଉଛି 11 କିଲୋମିଟର। ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକୁ 8 ଜଣ ବ୍ୟକ୍ତି ଯାଇସାରିଲେଣି। ଯଦି ଆମେ ଅନ୍ତରୀକ୍ଷରୁ ଆମ ପୃଥିବୀକୁ ଦେଖିବା ତାହେଲେ ଆମ ପୃଥିବୀ ନୀଳ ଦେଖାଯିବ, କାରଣ ପୃଥିବୀର 71% ସ୍ଥାନକୁ ଗଭୀର ସମୁଦ୍ରର ପାଣି ଲୁଚାଇ ରଖିଛି। କିନ୍ତୁ ଆପଣ କେବେ ହେଲେ ବି ଚିନ୍ତା କରିଛନ୍ତି ଯେ ସମୁଦ୍ର ତଳେ କ'ଣ ଥିବ? ଆମେ ଏଠି ସମୁଦ୍ର ଭିତରର କଥା କହୁନୁ। ସମୁଦ୍ର ଭିତରେ ତ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବ ଅଛନ୍ତି, କିନ୍ତୁ ସମୁଦ୍ରର ମାଟି ତଳେ କ'ଣ ସବୁ ରହିଛି ଏହା ବି ଗୋଟେ ରହସ୍ୟ ଅଟେ। ସମୁଦ୍ରର ତଳେ କ'ଣ ରହିଛି ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିନେବା ଦରକାର ଯେ ସମୁଦ୍ରର ଗଭୀରତା କେତେ ଏବଂ ଏହା ମଧ୍ୟରେ କ'ଣ ସବୁ ରହସ୍ୟ ରହିଛି। ଆପଣମାନେ ହୁଏତ ଜାଣିନଥିବେ କି ପୃଥିବୀର ଜୀବନର ଆରମ୍ଭ ସମୁଦ୍ରରୁ ହିଁ ହୋଇଥିଲା। ପ୍ରଥମେ ସମୁଦ୍ରରେ ଭାଇରସ୍, ବ୍ୟାକ୍ଟେରିଆ ଭଳି ମାଇକ୍ରୋ ଅର୍ଗାନିଜମ୍ ମାନେ ଜନ୍ମ ନେଇଥିଲେ ଏବଂ ଧୀରେ ଧୀରେ ସମୟ ଅନୁସାରେ ବିଭିନ୍ନ ପ୍ରକାର ଜୀବମାନେ ପୃଥିବୀ ପୃଷ୍ଠରେ ରହିବାକୁ ଲାଗିଲେ। ଆଜି ବି ସମୁଦ୍ରରେ କୋଟି କୋଟି ପ୍ରଜାତିର ଜୀବଜନ୍ତୁ ବାସ କରୁଛନ୍ତି। ସମୁଦ୍ର ଭିତରେ ବି ବଡ଼ ବଡ଼ ପାହାଡ଼ ଏବଂ ବିଭିନ୍ନ ପ୍ରକାର ଗଛଲତା ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷ ସମାଜ ସମୁଦ୍ରର 5% ଭାଗକୁ ହିଁ ଜାଣିପାରିଛି। ବାକି 95% ଆଜି ବି ରହସ୍ୟ ଘରେ ରହିଛି। କିନ୍ତୁ ବୈଜ୍ଞାନିକମାନେ ଦିନରାତି ଏକ କରି ସମୁଦ୍ର ଭିତରେ କ'ଣ ସବୁ ରହସ୍ୟ ରହିଛି ତା ଉପରେ ରିସର୍ଚ୍ଚ କରୁଛନ୍ତି। ରିସର୍ଚ୍ଚ କରୁ କରୁ ସେମାନେ ସମୁଦ୍ରର ମାଟି ତଳେ କ'ଣ ସବୁ ରହିଛି ତାହା ବି ଜାଣିବାକୁ ଚେଷ୍ଟା କରନ୍ତି। ଯଦି ଆପଣମାନେ ଭାବୁଛନ୍ତି ସମୁଦ୍ରର ମାଟି ତଳେ ବହୁତ ପ୍ରକାର ମୂଲ୍ୟବାନ ଧାତୁ ରହିଛି ତାହେଲେ ଆମେ ଏଠି ଆପଣଙ୍କୁ ଜଣାଇ ଦେଉଛେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ ଅଟେ। ସମୁଦ୍ର ତଳେ କ'ଣ ରହିଛି ଜାଣିବା ପୂର୍ବରୁ ପ୍ରଥମେ ଆମକୁ ପୃଥିବୀର ସଂରଚନାକୁ ବୁଝିବା ପାଇଁ ପଡ଼ିବ। ପୃଥିବୀର ସଂରଚନା ହିଁ ଏହା ନିର୍ଦ୍ଧାରିତ କରିବ ଯେ ସମୁଦ୍ର ତଳେ କ'ଣ ସବୁ ରହିଛି। ପୃଥିବୀର ସବୁଠାରୁ ଉପର ଲେୟାରକୁ କ୍ରଷ୍ଟ କୁହାଯାଇଥାଏ, ଯାହାକି 5ରୁ 10 କିଲୋମିଟର ଗଭୀର ପର୍ଯ୍ୟନ୍ତ ରହିଛି। ଏହି କ୍ରଷ୍ଟ ଉପରେ ଆମେ ରହୁଛେ ଏବଂ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଏବଂ ସମୁଦ୍ର ବି ଏହି କ୍ରଷ୍ଟରେ ହିଁ ରହିଛି। ଏହାପରେ ମେଣ୍ଟାଲ ଲେୟରର ଆରମ୍ଭ ହୋଇଥାଏ। ଆକ୍ଚୁଆଲିରେ ସମୁଦ୍ରର ମାଟି ତଳେ ବି ପାଣି ହିଁ ପାଣି ରହିଛି। ଏହି ପାଣି ସମୁଦ୍ରରୁ ସେଠାରେ ଯାଇନାହିଁ, ବରଂ କୋଟି କୋଟି ବର୍ଷରୁ ଯେଉଁ ସବୁ ବର୍ଷା ହେଉଛି ତାର ପାଣି ଏହି ସମୁଦ୍ରର ମାଟି ତଳକୁ ଚାଲିଯାଇଛି। ବର୍ଷା ପାଣିକୁ ମାଟି ଶୋଷି ନେଇଥାଏ ଏବଂ ଆମେମାନେ ବୋରେଲ ସାହାଯ୍ୟରେ ସେହି ପାଣିକୁ ବ୍ୟବହାର କରିଥାଉ। ଆଉ କିଛି ବର୍ଷା ଜଳ ନଈ ଏବଂ ଝରଣାରେ ମିଶି ସମୁଦ୍ରକୁ ଚାଲି ଯାଇଥାନ୍ତି। ପୃଥିବୀରେ ମଣିଷ ରହିବା ତ ମାତ୍ର 20,000 ବର୍ଷ ପୂର୍ବରୁ ଆରମ୍ଭ ହୋଇଛି, କିନ୍ତୁ ପୃଥିବୀରେ କୋଟି କୋଟି ବର୍ଷ ପୂର୍ବରୁ ବର୍ଷା ହେଲାଣି। ଏଠି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୃଥିବୀରେ କୋଟି କୋଟି ବର୍ଷ ଧରି ହୋଇ ଆସୁଥିବା ବର୍ଷାର ପାଣି ସବୁ କୁଆଡ଼େ ଗଲା? ଏହି ପାଣି ବର୍ତ୍ତମାନ ସମୁଦ୍ରର ତଳେ ରହିଛି। କିଏ କୁହେ ସମୁଦ୍ର ତଳେ ତେଲ ରହିଛି ତ କିଏ କୁହେ ସୁନା ଚାନ୍ଦି ରହିଛି। ଆକ୍ଚୁଆଲିରେ ସମୁଦ୍ର ତଳେ ବି ପାଣି ହିଁ ପାଣି ରହିଛି। ସମୁଦ୍ରର ତଳେ ବି ବିଭିନ୍ନ ପ୍ରକାର ନଦୀ ବହୁଛି। ଏକଥା ଆପଣଙ୍କୁ ଅସମ୍ଭବ ଲାଗୁଥିବ, କିନ୍ତୁ ଆକ୍ଚୁଆଲିରେ ଏକଥା ସମ୍ପୂର୍ଣ୍ଣ ସତ୍ୟ। ଏହାକୁ ବୈଜ୍ଞାନିକମାନେ ବି ପ୍ରମାଣିତ କରିସାରିଲେଣି। ପ୍ରଥମେ ବୈଜ୍ଞାନିକମାନେ ମେକ୍ସିକୋର ସମୁଦ୍ର ତଳେ ପ୍ରଥମ ନଦୀ ପାଇଥିଲେ। ଏହି ନଦୀର ନାଁ ହେଉଛି ସେନୋଟ ଆଞ୍ଜେଲିଟା। ଏହିପରି ବ୍ଲାକ୍ ସିର ତଳେ ବି ରହିଛି ଦୁନିଆର 6ଠତମ ନଦୀ। ଏହି ନଦୀରେ ପ୍ରବାହିତ ହେଉଥିବା ସ୍ରୋତର ସ୍ପିଡ୍ ହେଉଛି 6 କିଲୋମିଟର ପ୍ରତି ଘଣ୍ଟା। କିଛି କିଛି ବୈଜ୍ଞାନିକମାନେ କହିଥାନ୍ତି ଯେ ସମୁଦ୍ର ତଳେ ଖାଲି ନଦୀ ନାହିଁ, ବରଂ ନଦୀ ସହ ବିଭିନ୍ନ ପ୍ରକାର ଝରଣା ବି ରହିଥାଇପାରେ। କ୍ରଷ୍ଟ ଏବଂ ମେଣ୍ଟାଲ ଲେୟାର ମଝିରେ ଏହିସବୁ ନଦୀ ପ୍ରବାହିତ ହେଉଛି। ପୃଥିବୀର ଘୂରିବା କାରଣରୁ ସମୁଦ୍ର ତଳେ ସୃଷ୍ଟି ହୋଇଥିବା ସବୁଠାରୁ ବଡ଼ ନଦୀର ନାଁ ହେଉଛି ଗଲ୍ଫ ଷ୍ଟ୍ରିମ୍। ଏ ନଦୀ ଏତେ ବଡ଼ ଯେ ଯଦି ପୃଥିବୀ ପୃଷ୍ଠରେ ବହୁଥିବା ସବୁ ନଦୀର ପାଣିକୁ ମିଶାଇ ଦିଆଯାଏ ତଥାପି ବି ଗଲ୍ଫ ଷ୍ଟ୍ରିମ୍ ନଦୀ ବଡ଼ ହେବ। ଏହି ନଦୀ ଏତେ ବଡ଼ ଯେ ଅନ୍ତରୀକ୍ଷରେ ଥିବା ସାଟେଲାଇଟ୍ରୁ ଏହାର ଗତିପଥକୁ ଅତି ସହଜରେ ଦେଖିହୁଏ। ଏହା ହେଉଛି ସମୁଦ୍ର ମାଟି ତଳେ ଥିବା କିଛି ରହସ୍ୟ। ଆଗକୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।